ଦୁଲୁକିବ ମଞ୍ଚ ଶୁଭିବ ମହାରାଜା କଂସଙ୍କ ଅଟ୍ଟହାସ୍ୟ। ଥରହର ହେବ ଧରା, ଥରିବେ ପ୍ରଜାଗଣ। ସତେଇଶରୁ ଆରମ୍ଭ ହେବାକୁ ଥିବା ବରଗଡ଼ ଧନୁଯାତ୍ରା ପାଇଁ କଂସ ଚୟନ। ଋଷିକେଶ ଭୋଇ ହୋଇଛନ୍ତି ଚଳିତ ବର୍ଷର କଂସ। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ମୁଖ୍ୟ ଆକର୍ଷଣ ପାଲଟିଥାନ୍ତି ମହାରାଜା କଂସ। ଆଉ ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ମୁକ୍ତକାଶ ମଞ୍ଚରେ ପରିବେଷିତ ବରଗଡ଼ ଧନୁଯାତ୍ରାରେ କଂସ ଭୂମିକାରେ ଦର୍ଶକଙ୍କୁ ବାନ୍ଧି ରଖିବେ ଋଷିକେଶ। ବରଗଡ଼ ଧନୁଯାତ୍ରାର 75 ବର୍ଷ ପୂର୍ତ୍ତି ହେଉଥିବା ବେଳେ 44 ଜଣ ପ୍ରତିଯୋଗୀଙ୍କୁ ପଛରେ ପକାଇ କଂସ ଭୂମିକାରେ ଅଭିନୟ ପାଇଁ ଚୟନ ହୋଇଛନ୍ତି ଋଷିକେଶ। ଆଜି ସେ ଜଜ୍ମାନେ ମୋ ମୁଣ୍ଡରେ ଯେହେତୁ ଆମର ଏଇ ଧନୁଯାତ୍ରାର ମୁକୁଟ ବାନ୍ଧିଛନ୍ତି, ନିଶ୍ଚୟ ଭାବରେ ମୁଁ ସୁନ୍ଦର ସଂଳାପ ସହିତ ନୂଆ ଢଙ୍ଗର କିଛି ଅଭିନୟ ଦେଖାଇ ମୋ ଦର୍ଶକଙ୍କୁ ବାନ୍ଧି ରଖିବି ବୋଲି ମୋର ଆଶା ଅଛି। ଚରିତ୍ର ଖଳନାୟକର, କିନ୍ତୁ ଧନୁଯାତ୍ରାରେ ସେ ହେଉଛନ୍ତି ମୁଖ୍ୟ ନାୟକ। ଧନୁଯାତ୍ରା ମଞ୍ଚ ଋଷିକେଶଙ୍କ ପାଇଁ ନୂଆ ନୁହେଁ। ପୂର୍ବରୁ କଂସ ଭୂମିକାରେ ଋଷିକେଶଙ୍କ ଅଭିନୟକୁ 9 ଧରି ଦେଖିଛି ସାରା ଓଡ଼ିଶା। ଏଥର ମଧ୍ୟ କଂସ ବେଶ ଧରି 10 ପରିଧିର ଖୋଲା ମଞ୍ଚରେ ନିଜ ରାଜତ୍ୱ ଚଳାଇବେ ଋଷିକେଶ। ମହାରାଜା କଂସ ପାଇଁ ଋଷିକେଶ ଭୋଇ ମନୋନୀତ ହୋଇଛନ୍ତି, ମହାମନ୍ତ୍ରୀ ପାଇଁ ଗୋଲାପ ଚନ୍ଦ୍ର ଦାସ, ସାର୍ଥକୀ ପାଇଁ ସେବାନନ୍ଦ ନାୟକ, ଅକ୍ରୁର ପାଇଁ ଜଗନ୍ନାଥ ସାହୁ, ସେନାପତି ପାଇଁ ଦୟାନନ୍ଦ ମାଝୀ, ଚାଣୁର ପାଇଁ ମୁନେଶ ଚାନ୍ଦ ଆଚାର୍ଯ୍ୟ, ମୁଷ୍ଟିକ ପାଇଁ ସୂର୍ଯ୍ୟପ୍ରକାଶ କର୍ଣ୍ଣ, ଦେବକୀ ପାଇଁ କନକ ଦଂଶନା ଚୌଧୁରୀ, ବସୁଦେବ ପାଇଁ ମନୋଜ କୁମାର ସାହୁ, ଉଗ୍ରସେନ ପାଇଁ ଆର୍ତତ୍ରାଣ ମହାପାତ୍ର ଏବଂ ନାରଦ ଭୂମିକାରେ ମଧ୍ୟ ଜଗନ୍ନାଥ ସାହୁ ମନୋନୀତ ହୋଇଛନ୍ତି। ନାରଦ ଏବଂ ଅକ୍ରୁର ଚରିତ୍ରର ଜଣେ ଜଗନ୍ନାଥ ସାହୁ, ସେ ଦୁଇଟା ଚରିତ୍ରର ଜଗନ୍ନାଥ ସାହୁ ସେ ଚୟନ ହୋଇଛନ୍ତି। ଜଗନ୍ନାଥ ସାହୁକୁ ଆମେ କଣ୍ଟାକ୍ଟ କରିବୁ ଏବଂ ସେ ଯେଉଁ ଚରିତ୍ରର ଅପସନ୍ ଦେବେ ସେ ଚରିତ୍ରକୁ ସେ ରଖିବେ, ଏବଂ ପିଲା ଚରିତ୍ର ଯେଉଁ ସେକେଣ୍ଡ ପୋଜିସନ୍ ଥିବ ତାକୁ ଆମେ ଅଗ୍ରାଧିକ। ବରଗଡ଼ରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଯଶୋବନ୍ତ ସାହୁଙ୍କ ସହ ମନୀଷ ଶର୍ମାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ସମ୍ବଳ ଉତ୍ପାଦନ ଫିଙ୍ଗି ଦେଇଥାନ୍ତି ଖରସ୍ତ ତାକୁ ଡାକ ପରେ।